କୁଟିଆକନ୍ଧ ଅଞ୍ଚଳରେ ବିକାଶ ବାଟବଣା, ସରକାରୀ ଯୋଜନାରୁ ବଞ୍ଚିତ କୁଟିଆକନ୍ଧ। ଆଜି ବି ଶିକ୍ଷା ଭିତ୍ତିଭୂମି ଦୁର୍ବଳ, ଶିକ୍ଷାରୁ ବଞ୍ଚିତ କୁଟିଆକନ୍ଧଙ୍କ ଶିଶୁ। କନ୍ଧମାଳ ଜିଲ୍ଲାରେ ଆଦିମ ଜନଜାତି କୁଟିଆକନ୍ଧଙ୍କ ବିକାଶ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ମାତ୍ର ବିକାଶ ବାଟବଣା। କୁଟିଆକନ୍ଧ ଅଞ୍ଚଳରେ କେମିତି ବିକାଶ ନାଁରେ ଲୁଟ୍ ଚାଲିଛି ତାହାର ଏକ ନଗ୍ନ ଉଦାହରଣ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲାରେ। ବିକାଶ ନାଁରେ ଭୁଆଁ ବୁଲାଇ ଦେଲେ ପୂର୍ବ ବିଜେଡ଼ି ସରକାର। ଦୀର୍ଘ ସମୟ ସରକାରରେ ରହିବା ପରେ ବି କୁଟିଆକନ୍ଧ ସମ୍ପ୍ରଦାୟ ଶିକ୍ଷା ଅଧିକାରରୁ ବଞ୍ଚିତ। ଥରେ ଦେଖନ୍ତୁ ବିକାଶର ବାସ୍ତବ ଚିତ୍ରକୁ। ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଭୌଗୋଳିକ ଅବସ୍ଥିତି ଆଜି ବି ଜରାଜୀର୍ଣ୍ଣ ଅବସ୍ଥାରେ। ଆମର ଖାସ କରି ନିରୀହ କୁଟିଆକନ୍ଧ ଆଦିବାସୀ ସେ ଏରିଆରେ ବସବାସ କରୁଛନ୍ତି। ସେ କୁଟିଆକନ୍ଧ ପିଲାମାନେ ସେଠି ପାଠ ପଢ଼ୁଛନ୍ତି, ହେଲେ ଆଜି ପର୍ଯ୍ୟନ୍ତ ସେ ଫରେଷ୍ଟ ବଙ୍ଗଳାରେ ପାଠ ପଢ଼ୁଛନ୍ତି, ସ୍କୁଲ କଣ୍ଡେ ହେଇପାରୁନାହିଁ। ବଡ଼ ଦୁଃଖର ବିଷୟ, କଲେକ୍ଟରଠୁ ଆରମ୍ଭ କରିକିରି ଜିଲ୍ଲାପାଳଠୁ ଆରମ୍ଭ କରିକିରି ଉପର ଲେବଲ ମଧ୍ୟ କଥା ଜଣାଇଥିଲୁ, ଆଜି ଯାଏ କୌଣସି ପଦକ୍ଷେପ ନେଇପାରିନାହାନ୍ତି। ବହୁତ ଡିମାଣ୍ଡ କରିଛୁ ଆମେ ରାଜ୍ୟ ସରକାରଙ୍କୁ, ଯେତେବେଳେ ନବୀନ ସରକାର ଥିଲେ 25 ବର୍ଷ ସରକାର, ବହୁତ ବିନତି କାକୁତି ହେଇକି ଅନୁରୋଧ କରିଥିଲୁ, ଲିଖିତ ଦେଇଥିଲୁ, ତଥାପି ସେଇଠି ବିଲ୍ଡିଂ ହେଇପାରିଲା ନାହିଁ। ଆଜି ଦିନରେ ଆମେ ମୋହନ ସରକାରଙ୍କୁ ନିବେଦନ ରଖିବୁ, ମୋହନ ସରକାରଙ୍କ ଜରିଆରେ ସେଠି ଯେପରି ଭାବରେ ବିଦ୍ୟାଳୟ ଗୋଟେ କୋଠା ବନିପାରିବ, ପିଲା କେମିତି ପାଠ ପଢ଼ିପାରିବେ, ସେଇଟା ଆମେ ଚାହୁଁଛୁ ଅଞ୍ଚଳବାସୀ ତରଫରୁ। ଧରଣୀ ମାସ୍କା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ 1973 ମସିହାରେ ପ୍ରତିଷ୍ଠା ଲାଭ କରିଥିବା ବେଳେ ଆଜି ପର୍ଯ୍ୟନ୍ତ ନିଜସ୍ୱ ଶ୍ରେଣୀଗୃହ ନାହିଁ। 2008 ମସିହାରେ ତତ୍କାଳୀନ କନ୍ଧମାଳ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକ ବିଦ୍ୟାଳୟ କୋଠା ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ବିଦ୍ୟାଳୟ କୋଠା ନିର୍ମାଣ କାର୍ଯ୍ୟ ପାଇଁ 10,27,000 ଟଙ୍କା ବ୍ୟୟବରାଦ କରାଯାଇଥିଲା, ହେଲେ ବିଭାଗୀୟ ଅଧିକାରୀ ଓ ପ୍ରଧାନ ଶିକ୍ଷକଙ୍କ ମଧୁଚନ୍ଦ୍ରିକା ଯୋଗୁଁ ବିଦ୍ୟାଳୟ କୋଠା ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ। ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ହେବ ବନ ବିଭାଗର ବିଟ୍ ହାଉସ୍ରେ ଚାଲିଛି ଭବିଷ୍ୟତ ନିର୍ମାଣ। ସେ ଶ୍ରେଣୀଗୃହ ବି ଏମିତି, ବର୍ଷା ହେଲେ ଶ୍ରେଣୀଗୃହରେ ଛାତରୁ ପାଣି ଗଳୁଛି। ନାଇଁ ପିଲାମାନେ ପଢ଼ୁଛନ୍, ବର୍ଷା ହେଲେ ଭଲ ପଡ଼ି ହଉ ନାଇଁ, ଭଙ୍ଗା ଉଠାନ ଏକା ପଢ଼ୁଛନ୍। କେଉଁ ଘରେ ପାଠ ପଢ଼ୁଛନ୍ତି? ଫରେଷ୍ଟର ଘରେ ପଢ଼ୁଛନ୍। ଆମ ବିଲାଣ ଜିପିର ଧଣୀ ମାସ୍କା ଗ୍ରାମଟି ଅଛି, ସେଇ ଗ୍ରାମରେ ବର୍ତ୍ତମାନ ପିଲା ଅଛନ୍ତି ପଢ଼ିବା ପାଇଁ, କିନ୍ତୁ ସେଇ ପିଲାମାନେ ଯାଉଛନ୍ତି ଆମର ଫରେଷ୍ଟ ଡିପାର୍ଟମେଣ୍ଟ ଘର, ଏକ ଘରଟି ଅଛି, ସେଇ ଘରରେ ପିଲାମାନେ ପାଠ ପଢ଼ୁଛନ୍ତି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯେଉଁଟାକି ବର୍ଷା ଦିନ ହେଲେ। ବିଲାଳ ପଞ୍ଚାୟତ ଧରଣୀ ମାସ୍କାରେ ସ୍କୁଲ ନାହିଁ, ପିଲାମାନେ ପଢ଼ିବା ପାଇଁ ବହୁତ ଅସୁବିଧା ହେଉଛନ୍ତି। ଯଦି ସରକାର ଯଦି ଟିକେ ଆମକୁ ଆକି ଦେଖିଲେ, ଏ ଯେଉଁ ସ୍କୁଲ ଟିକେ ଦେଲେ ଭଲ ହୁଅନ୍ତା, ପୁଣି କି ମାଷ୍ଟର ଗୋଟେ। ବିଲାମାଳ ପଞ୍ଚାୟତର ଧରଣୀ ମାସ୍କା ଗାଁଟି ସମ୍ପୂର୍ଣ୍ଣ ଭାବେ ଆଦିବାସୀ ଅଧ୍ୟୁଷିତ ଗାଁ। ଏଠାରେ ସର୍ବାଧିକ କୁଟିଆକନ୍ଧ ଆଦିବାସୀ ସମ୍ପ୍ରଦାୟର ଲୋକେ ବସବାସ କରନ୍ତି। କନ୍ଧମାଳ ଓ ରାୟଗଡ଼ା ଜିଲ୍ଲାର ସୀମାନ୍ତବର୍ତ୍ତୀ ବିଦ୍ୟାଳୟ ଧରଣୀ ମାସ୍କା, ଏଠାରେ ବିପଦସଂକୁଳ ଭାବେ ଗୋଟିଏ ଶ୍ରେଣୀଗୃହରେ 1ରୁ 8 60 ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ଆକ୍ଚୁଆଲି ଆମର ଏଠାରେ 1ରୁ 8 ପର୍ଯ୍ୟନ୍ତ ଶ୍ରେଣୀ ଅଛି, କିନ୍ତୁ ଏଠାରେ ବିଦ୍ୟାଳୟ, କୌଣସି ପ୍ରକାର ବିଦ୍ୟାଳୟ ଭିତ୍ତିଭୂମି ନାହିଁ। ତ ଆମେ ପିଲାମାନଙ୍କୁ ଏଇ ବର୍ଷା ଦିନେ ପଢ଼ାଇବା ପାଇଁ ବହୁତ ପ୍ରକାର ଅସୁବିଧା ହେଉଛି, ତେଣୁ ଏଇ ଫରେଷ୍ଟ ଘର ଏଇ ପାଖରେ ଥିଲା, ତ ତାଙ୍କୁ କୁହାବାଲା କରିକି ଫରେଷ୍ଟ ଘରେ ପଢ଼ାଉଛୁ, ତ ଏଇ ଘର ମଧ୍ୟ ଭାଙ୍ଗିଗଲାଣି। ତେଣୁ ପିଲାଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ଯଦି କିଛି ସୁବିଧା କରାଯାଆନ୍ତା ତ ପିଲାମାନେ ବି ଉପକୃତ ହୁଅନ୍ତେ, ଆଉ ଗ୍ରାମବାସୀ ବି ଉପକୃତ ହୁଅନ୍ତେ, ଆମେ ବି ଟିକେ ସୁବିଧା ପାଆନ୍ତୁ। ବର୍ତ୍ତମାନ ଗୋଟେ ଗଭର୍ଣ୍ଣମେଣ୍ଟ ବିଲ୍ଡିଂରେ ହିଁ ପିଲାଙ୍କର ପାଠପଢ଼ା ଚାଲିଛି, ପାଠପଢ଼ାଟା ବନ୍ଦ ହେଇନି। ଏ ବିଷୟଟା ଆମେ ବିଡ଼ିଓ ସାର୍କୁ ବି ଲେଖିକି ଜଣାଇଥିଲୁ, ଡିପାର୍ଟମେଣ୍ଟକୁ ଜଣାଇଥିଲୁ, ଯାହାଫଳରେ ଗୋଟେ ସେଥିରେ ବିଲ୍ଡିଂଟା ସ୍ୟାଙ୍କ୍ସନ୍ ହେଇଛି, ଖୁବ୍ ଶୀଘ୍ର ତାର ଟେଣ୍ଡର ହବ, ସେଠି ଘର ହବ। ମୁଁ ଯାହା ବୁଝିଥିଲି ଆମ TC-କୁ 1,47,000 ଟଙ୍କାର ସ୍ୟାଙ୍କ୍ସନ୍ ହେଇଛି ବିଲ୍ଡିଂ ସେଠି। ସେଇଟା ମୁଁ ଯାହା ବୁଝିଲି DRDAଙ୍କୁ ପଠା ହେଇଛି ଆପ୍ରୁଭାଲ ପାଇଁ, ସେପଟୁ ଆପ୍ରୁଭାଲ ହେଇକି ଆସିଲେ BDO ସାର୍ ଟେଣ୍ଡର କରିବେ। ରାଜ୍ୟରେ ଥିବା ବିଭିନ୍ନ ଆଦିମ ଜନଜାତିଙ୍କ ପାଇଁ ସରକାରଙ୍କର କେତେ କ'ଣ ଯୋଜନା ରହିଛି, କିନ୍ତୁ ଯୋଜନାର ସୁଫଳ ପାଇପାରୁନାହାନ୍ତି ଆଦିମ ଜନଜାତି। କୁଟିଆକନ୍ଧଙ୍କ ବିକାଶ ପାଇଁ ସରକାରଙ୍କର ରହିଛି କୁଟିଆକନ୍ଧ ଉନ୍ନୟନ ସଂସ୍ଥା, ମାତ୍ର ଏହି ସଂସ୍ଥା ବର୍ତ୍ତମାନ ସ୍ଥାଣୁ ପାଲଟି ଯାଇଛି। ଆଜି ଆମେ ଅଛୁ ତୁମୁଡ଼ିବନ୍ଦ ବ୍ଲକ ଅନ୍ତର୍ଗତ ଧରଣୀ ମାସ୍କା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ। 1ରୁ 8 ପାଖାପାଖି 60 ଛାତ୍ରଛାତ୍ରୀଟି ଅଧ୍ୟୟନ କରୁଛନ୍ତି, କିନ୍ତୁ ଆଜି ଶ୍ରେଣୀଗୃହର ଅଭାବ ଯୋଗୁଁ ବନ ବିଭାଗର ଫରେଷ୍ଟ ବିଟ୍ ହାଉସ୍ରେ ଆଜି ପାଠ ପଢ଼ୁଛନ୍ତି। ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ ସ୍ଥାନୀୟ ପ୍ରଶାସନ କେତେ ଗୁରୁତ୍ୱ ଦେଉଛନ୍ତି। କନ୍ଧମାଳ ଜିଲ୍ଲା ଧରଣୀ ମାସ୍କା ବିଦ୍ୟାଳୟରୁ ରାମାନନ୍ଦ ଘଡ଼େଇ, ଅର୍ଗସ୍ ନ୍ୟୁଜ୍।
जदि आपन को आम भिडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।